କିଛି ଲୋକ ମୋତେ ଅଲରେଡ଼ି ମାରିଦେଇ ସାରିଲେଣି। ଆଉ ଏ ବିଷୟ ଟିକେ ବୁଝିବା ପାଇଁ ଆପଣମାନଙ୍କୁ ବହୁତ କଷ୍ଟ ଲାଗିପାରେ, ଆଉ ଟିକେ ଡିଫିକଲ୍ଟ ଲାଗିପାରେ। ଯେଉଁମାନେ ଡିପ୍ ଥିଙ୍କିଂ ଲୋକମାନେ ବି ବୁଝିପାରିବେ। ଦେଖନ୍ତୁ, ଆଉ ମୁଁ ଛୋଟବେଳରୁ ହିଁ ବହୁତ କଷ୍ଟରେ ବଢ଼ିକି ଆସିଅଛି। କାହିଁକିନା ଏ ବିଷୟ ବାଧ୍ୟ ହୋଇକି କହୁଛି। ଯେତେବେଳେ ଆମେ ବହୁତ ଛୋଟ ଥିଲୁ, ଛୋଟ ଥିବା ସମୟରେ ହିଁ ଆମର ନିଜର ମମ୍ ମାନେ ଏକ୍ସପାୟାର୍ଡ଼ କଲେ। ଆମେ ବହୁତ ଛୋଟ ଥିଲୁ। ଆଉ ଏ ବିଷୟ ମୁଁ ବହୁତ ଥର କହିବିନି ବୋଲି ଭାବିଥିଲି, ତଥାପି ବହୁତ ଦିନ ହେଲା ଆଉ କହିବା ପାଇଁ ବାଧ୍ୟ ହେଲି। ଦେଖନ୍ତୁ, ମାନେ ଯାହାଙ୍କ ଲାଇଫ୍ରେ ଯେଉଁ ଭଳିଆ ବିଷୟ ଅଛି ସେମାନେ ସେଇଟା ହିଁ ପାଇବେ, ସେଇଟା ବି ମୁଁ ଜାଣି ସାରିଲି। ଫିର୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦି ମୁଁ ଛୋଟବେଳରୁ ହିଁ ମୋ ମାଆକୁ ହରାଇକି ଆସିଛି, ଆଉ ବହୁତ ଡିଫିକଲ୍ଟରେ ବହୁତ କଷ୍ଟରେ ବଞ୍ଚିଛି। ମୁଁ ୟା ଘରେ ତା ଘରେ ରହିକି ବଞ୍ଚିଛି, ଆଉ ବହୁତ କଷ୍ଟରେ। ଆଉ ଆପଣମାନେ ସେ ବିଷୟଟିକୁ ବୁଝିବା ପାଇଁ ବହୁତ କଷ୍ଟ ଲାଗିବ, କାହିଁକିନା ଆପଣମାନଙ୍କର ମା ବାପା ଥାଇକି ଆପଣମାନେ ବଢ଼ିଛନ୍ତି। ଆଉ ସେ ବିଷୟଟିକୁ ବୁଝିବା ପାଇଁ ଆପଣମାନଙ୍କୁ ବହୁତ କଷ୍ଟ ଲାଗେ। ଆଉ ଯେଉଁମାନଙ୍କ ଘରେ ବାପା କିମ୍ବା ମା ଏକ୍ସପାୟାର୍ଡ଼ କରିଛନ୍ତି ଛୋଟବେଳେ, ସେମାନେ ହିଁ ବୁଝିପାରିବେ। ଆଉ ଏହି ଭିଡ଼ିଓର ମୂଲ୍ୟକୁ ସେମାନେ ବୁଝିପାରିବେ। ତା ବ୍ୟତୀତ ଅନ୍ୟ ଲୋକ ବୁଝିବା ପାଇଁ ଟିକେ ବହୁତ ଆଉ ଟିକେ ଡିଫିକଲ୍ଟ ହୋଇପାରେ, ଟିକେ କଷ୍ଟ ବି ହୋଇପାରେ। ଦେଖନ୍ତୁ, ଯେତେବେଳେ ମୁଁ ବଢ଼ିଲି, ବଡ଼ ହେଲା ପରେ ଆଉ ମୁଁ ଗୋଟେ ଜାଗାରେ ରହିଲି। ଗୋଟେ ଜାଗାରେ ରହିଲା ପରେ ମୁଁ ବହୁତ ଗୁଡ଼ିଏ ବିଷୟ ଶିଖିଲି, ଆଉ କାମ ଦାମ କରି ବହୁତ କଷ୍ଟରେ ବଞ୍ଚିଲି। ଆଉ ଯେତେବେଳେ ମୁଁ ଆଉ ଟେନ୍ସନ୍ ହେଲା ପରେ ବାହାରକୁ ଯାଇକି ପୁରା କଷ୍ଟ କରିକି ପଢ଼ିଲି। ଯଦିଓ ସେଠି ଘରେ ଅଛନ୍ତି, କିନ୍ତୁ ମୁଁ ତ କହିବିନି, ଆଉ ପାଖାପାଖି ଲୋକମାନେ ଜାଣିଥିବେ। ଆଉ ସେମାନେ ଜାଣିଥିବେ, ଯାହାଙ୍କ ଘରେ ଯିଏ ମା ହରେଇଛି ସେମାନେ ବୁଝିପାରିବେ। ଆଉ ଯଦିଓ ସେଠି ସେକେଣ୍ଡ ମ୍ୟାରେଜ୍ କଲେ ବାପା, କିନ୍ତୁ ମୁଁ ବି ସେଠି ଆଉ ବଡ଼ ହେଲା ପରେ ଇଆଡ଼େ ସିଆଡ଼େ ଯାଇକି ରହିଲି। ତାପରେ ଆପଣ ତ ଜାଣିଥିବେ, ଆଉ ମା ଠାରୁ ଆଉ ଅଲଗା ବିଷୟ କିନ୍ତୁ ନାହିଁ ସେଠି। ଆଉ ନିଜର ମା ହେଉଛି ଜନ୍ମ କଲା ମା ଠାରୁ ଆଉ ମା ଭଳି ଆଉ କିଏ ନାହାନ୍ତି। କାହିଁକି ଏ ବିଷୟ ମୁଁ ବହୁତ ଥର ଭାବିଥିଲି କହିବିନି ବୋଲି, ବାଧ୍ୟ ହେଲି ଆଉ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଯାହା ତ ଆମେ କଷ୍ଟରେ ବଢ଼ିଲୁ ଛୋଟବେଳଠୁ, ଆଉ ବଡ଼ ହେଲୁ, ଆଟଲିଷ୍ଟ ଏବେ କିଛିଟା କାମ ଦାମ ବି ଶିଖିଲୁ, ବହୁତ ଗୁଡ଼ିଏ ବିଷୟ ବି ଶିଖିଲି ଦୁନିଆରେ। ତଥାପି ଏବେ ବି କିଛି ଲୋକ ଅଛନ୍ତି, ଆଉ ସବୁବେଳେ ସେମାନେ ମନ ଇଚ୍ଛା କଥା କୁହନ୍ତି। ଆଉ ଆମ ଘରେ ମଧ୍ୟ ମନ ଇଚ୍ଛା କଥା ଗୁଡ଼ାକ 1 2 3 4 ଏମିତି କୁହନ୍ତି। ଆଉ ମାନେ ଆହୁରି ଆମକୁ କଷ୍ଟ ଦେବା ପାଇଁ ଚାହାନ୍ତି। ମାନେ ସେମାନେ ଯେତେବେଳେ ଜଣକୁ ଅବୁଝା ଲୋକ ତୁମେ ଯେତେବେଳେ କହିବ କଥାଟିଏ, ଆଉ ସେମାନେ ନ ବୁଝିକି ସେମାନେ ମନ ଇଚ୍ଛା କଥା କହିଦିଅନ୍ତି ଘରେ। ସେ ସମୟରେ ଆମ କାନରେ ଯେତେବେଳେ ଶୁଭା ଯାଉଛି, ସେ ସମୟରେ ଆମକୁ ମଧ୍ୟ ବହୁତ କଷ୍ଟ ଲାଗୁଛି। ତ ବହୁତ ଥର ମୁଁ ମାନେ ଛାଡ଼ିକି ଯିବା ପାଇଁ ଚାହିଁଛି, ଆଉ ବୁଝିବା ଲୋକ ତ ବୁଝିବେ, ମୁଁ ସବୁ କହିବାକୁ ଚାହିଁନି। ତ ମୁଁ ଯେଉଁ 2013ରେ ଗୋଟେ ବିଷୟ ପାଇଲି, ଆଉ ଯେଉଁଟାକି ସାଲଭେସନ୍ କହୁଛନ୍ତି, ସେଥିଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ସେ ସାଲଭେସନ୍ ପାଇବାର ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍କୁ ମାନେ ଡିସ୍କଭର୍ କରିକି ବା ଚିନ୍ତା କରିକି, ଆଉ କାହିଁକି ଏମିତି ହେଉଛି ବୋଲି ମୁଁ ବହୁତ ସମୟରେ ମୁଁ ସେଠି ଚିନ୍ତା କରିକି ଆଗକୁ ବଢ଼ିକି ଆସିଅଛି। ଏଇଟା ଗୋଟେ କାହାର ଦୁନିଆ, ସେଇଟା କାହାର ଦୁନିଆ ବୋଲି ମୋ ଲାଇଫ୍ରେ ବହୁତ ଥର ମୁଁ ଆବିଷ୍କାର କରିକି ଆସିଅଛି। ତେଣୁକରି ଆଜି ପର୍ଯ୍ୟନ୍ତ ଆଉ ବଢ଼ିଛି। କିନ୍ତୁ ସେଇଟା ଯଦି ଆଜିକା ଦୁନିଆରେ ମୁଁ କହିବାକୁ ଚାହୁଁଛି, ଅଧିକାଂଶ ବାପା ମାଆମାନେ ଅଛନ୍ତି, ପିଲାମାନେ ଜନ୍ମ କରନ୍ତି, ଛାଡ଼ିକି ସ୍ତ୍ରୀମାନେ ପଳାନ୍ତି, ଆଉ ତା'ର ବାପାମାନେ ପଳାନ୍ତି। ଏ ବିଷୟ କରନ୍ତୁନି। ଆଉ କାହିଁକିନା ଆଜିକା ଦୁନିଆରେ ମୁଁ କହିବି ବାପା ମାନେ ପିଲା ଯେଉଁ ଜନ୍ମ କରନ୍ତି ବଡ଼ କରିଦିଅନ୍ତି, ସେତିକି ହିଁ। ତ ସେମାନେ ହୃଦୟର ଜଗତ, ଗୋଟେ ହୃଦୟ ଭିତରେ ଗୋଟେ ଜଗତ ଥାଏ, ସେ ବିଷୟ ସେମାନେ କେବେ ବି ବୁଝିପାରନ୍ତିନି। ଯଦ୍ୱାରା କି ସେମାନଙ୍କର ପିଲାମାନଙ୍କର କିମ୍ବା ଝିଅମାନଙ୍କର ତାଙ୍କର ଜୀବନ ବହୁତ କଷ୍ଟରେ ଆଉ କଷ୍ଟ ବଢ଼ିଥାନ୍ତି। ଆକ୍ଚୁଆଲି ମୋର ଜୀବନ ଯଦି କହିବି ତେବେ ବହୁତ ଅଛି, ମୁଁ ସବୁ ସେୟାର କରିବାକୁ ଚାହୁଁନି। ଆଉ ଗୋଟେ ବିଷୟ ମୁଁ ପାଇଁ ଖୁସି ଅଛି, ଆଉ ମୁଁ ସୃଷ୍ଟି ପୂର୍ବରୁ ହିଁ ମୋତେ ଅଲି ବାଛିଥିଲେ, ଯିଏକି ଆପଣମାନେ ଜାଣିଥିବେ, ଯିଏକି ଜଗତକୁ ସୃଷ୍ଟି କଲେ ତାଙ୍କେ। ଆଉ ଜଗତ ସୃଷ୍ଟି ପୂର୍ବରୁ ମୁଁ ସୃଷ୍ଟି ହେଇଥିଲି, ଥରେ ଜନ୍ମ ହେଲି ଗୋଟେ ସାଲରେ। ସେ ବିଷୟ ମୁଁ ଥରେ ମୋ ଲାଇଫ୍ରେ ମୁଁ ପାଇଲି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆଉ ଯାହା ବି ଡିଫିକଲ୍ଟ ସମସ୍ୟା ଆସିଲେ ମଧ୍ୟ ମୁଁ ଟିକେ
ଆଉ ସେ ବିଷୟକୁ ମନେ ପକେଇକି ହିଁ ବଢ଼ିଥାଏ, ଯେଉଁଟାକି ସାଲଭେସନ୍ ମୁଁ ପାଇଲି। ସେ ସାଲଭେସନ୍ ମୋ ପାଇଁ ବହୁତ ଆଉ ଷ୍ଟ୍ରଙ୍ଗଲି କଢ଼ିକି ନେଉଛି, ଆଉ ଯାହାକି ଯଦ୍ୱାରା କି ମୁଁ କେବେ ବି ମଧ୍ୟ ସେ ବିଷୟ ଭୁଲି ପାରିବିନି। ଯିଏ ମୋତେ ଆଉ ବଢ଼େଇଲେ, ଆଉ 5 ବର୍ଷ ମୁଁ ଗୋଟେ ଜାଗାରେ ରହିଥିଲି, ସେ ଜାଗାରେ ଯେଉଁ ଦୁନିଆ ଶିଖିଲି, ସେ ଦୁନିଆ ହେଉଛି ମୋ ପାଇଁ ସବୁଠାରୁ ବେଷ୍ଟ। ଆଉ ସେଇଟା ହିଁ ମୋ ପାଇଁ ସବୁକିଛି। ସେଥିପାଇଁ ସେ ଦୁନିଆରେ ଯଦି ମୁଁ ଶିଖିନଥାନ୍ତି ହୃଦୟ ଜଗତ ବିଷୟ ଟିକେ, ଆଟଲିଷ୍ଟ କିଛିଟା, ମୁଁ ସବୁ ତ ଜାଣିନି, କିଛିଟା ବିଷୟ ମୁଁ ଶିଖିଲି, ମୋତେ ଯିଏ ଶିଖେଇଲେ ଗାଇଡ଼ର, ସେଥିପାଇଁ ସେ ଦୁନିଆ ବିଷୟ ମୁଁ ଶିଖିଲା ପରେ ହିଁ ମୋ ହୃଦୟରେ ବହୁତ ଷ୍ଟ୍ରଙ୍ଗ ହେଇକି ବଢ଼ି ଆସିଛି। ଯଦି ଆର ଡିଫିକଲ୍ଟ ସମସ୍ୟା ଅଛି, ଏବେ ବି ବହୁତ ସାରା ଲୋକମାନେ ବହୁତ ଗୁଡ଼ିଏ କଥା କହୁଛନ୍ତି, କାହିଁକିନା ଯଦି ସେମାନେ ନିଜେ ବି ଭୁଲ କରନ୍ତି କିନ୍ତୁ ଦୋଷ ଅନ୍ୟକୁ ଲଦି ଦିଅନ୍ତି। ତ ବହୁତ ଜାଗାରେ ମୁଁ ଏମିତି ଫେସ୍ କରିଛି, ଯାହାକି ଛୋଟବେଳ ମଧ୍ୟ ମୁଁ ଏମିତି ଫେସ୍ କରିଛି। ବିନା ଦୋଷରେ ମଧ୍ୟ ଦୋଷୀ କରାଯାଇଛି, ବହୁତ ସାରା ଲୋକମାନେ ଏମିତି କହିଛନ୍ତି। ଦୋଷୀ ହେବାଟା ତ ସେଇଟା ନ୍ୟାଚୁରାଲ୍, ଗାଳି ଶୁଣିବାକୁ ପଡ଼ିବ। ଯେଉଁଟାକି ବିନା ଦୋଷୀରେ ମଧ୍ୟ, ଦୋଷ ନ କରିଥିଲେ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ଏମିତି ମୁଁ ଗାଳି ଗୁଡ଼ା ଶୁଣିଛି। ଆଉ ଯାହାକି କେସ୍ ଗୁଡ଼ାକ ବହୁତ ଅଛି, ମୁଁ ସେ ବିଷୟ କହିନି, ସବୁ ସମ୍ଭାଳିକି ଆସିଲି। କାହିଁକିନା ସେ ମୁଁ ସାଲଭେସନ୍ ପାଇଲା ପରେ ହିଁ ସେ ବିଷୟ ଜାଣିପାରିଲି କାହିଁକି ମୋ ଲାଇଫ୍ରେ ଏ ପ୍ରକାର ବିଷୟ ଘଟୁଛି। ସେଥିପାଇଁ ସେ ସାଲଭେସନ୍କୁ ନେଇକି ମୁଁ ବହୁତ ଥର ମୋ ଲାଇଫ୍ରେ ଷ୍ଟ୍ରଙ୍ଗ ହେଇକି ବଞ୍ଚି ଆସିଛି। ଦେଖନ୍ତୁ, ମଣିଷ ଜୀବନ ଗୋଟେ ହୃଦୟରେ ଗୋଟେ ଅଛି, ହୃଦୟରେ ଗୋଟେ ଯନ୍ତ୍ରଣାଟେ ଥାଏ। ପ୍ରଥମେ ହୃଦୟର ଯନ୍ତ୍ରଣା ଆସିଲା ପରେ ହିଁ ଜଣେ ସୁସାଇଡ଼୍ କିମ୍ବା ମରିଥାନ୍ତି। କିନ୍ତୁ ବହୁତ ସାରା ଲୋକମାନେ ଏମିତି ଦେଖିଛି ମୁଁ, ଯେଉଁମାନେ କି ନିଜର ପ୍ୟାରେଣ୍ଟସ୍ ମାନେ ଆଉ ବହୁତ ଗୁଡ଼ିଏ କଷ୍ଟ ଦିଅନ୍ତି ନିଜର ପିଲାମାନଙ୍କୁ, ଶେଷରେ ସେମାନେ ସେ ବିଷୟ ଦେଖି ସୁସାଇଡ଼୍ କରି ମରନ୍ତି। କିନ୍ତୁ ମୋ ଲାଇଫ୍ରେ ମୁଁ ସେଥିପାଇଁ ଧନ୍ୟବାଦ ଦିଏ ଯିଏକି ଉପରବାଲାକୁ, ଯିଏକି ମୋତେ ଯେଉଁ ସାଲଭେସନ୍ ଦେଇଛନ୍ତି। ସେଥିପାଇଁ ମୋ ଜୀବନରେ ବହୁତ ଷ୍ଟ୍ରଙ୍ଗଲି ଆଉ ବହୁତ ମୁଁ ଷ୍ଟ୍ରଙ୍ଗଲି ବଢ଼ିକି ଆସିଅଛି। ଆଉ ଯଦି ମୋ ଲାଇଫ୍ରେ ସାଲଭେସନ୍ ନଥାନ୍ତା ବୋଲି ମୁଁ ମଧ୍ୟ ଏବେ ବି ନଥାନ୍ତା। ଏହା ହେଉଛି ରିଆଲିଟି। ଆଉ ବହୁତ ସାରା ଲୋକମାନେ ଏ ବିଷୟ ଜାଣନ୍ତିନି, ସେମାନେ କାହିଁକିନା ତାଙ୍କର ଦୁନିଆ ଅଲଗା। ଆଉ ଖାଲି ଶାରୀରିକ ଭାବରେ ଆମେ ମିଶୁଛୁ, ବୁଲୁଛୁ ସାଙ୍ଗସାଥି ହେଇକି, କିନ୍ତୁ ହୃଦୟରେ ଗୋଟେ ଦୁନିଆ ଅଛି। ଆଉ ଯାହାକି ହୃଦୟରେ ଦୁନିଆକୁ ଯିଏ ଜାଣିଛି, ସେ ହୃଦୟ ଜଗତ ବିଷୟରେ, ସେମାନେ ହିଁ ବୁଝିପାରିବେ। ହୃଦୟରେ ଗୋଟେ ଦୁନିଆ ଅଛି। ସେ ଦୁନିଆରେ ଯେତେବେଳେ ମୁଁ ସେ ଦୁନିଆ ବିଷୟ ମୁଁ ଶିଖିଲି, ସେ ଦୁନିଆରେ ଗୋଟେ ଆଉ ଗୋଟେ ବିଷୟ ବାସ କରୁଛି। ସେ ବିଷୟ ଜାଣିଲା ପରେ ମୋ ଜୀବନରେ ଆଉ ଆଗକୁ ବଢ଼ି ପାରୁଛି ମଧ୍ୟ। ଆଉ ବହୁତ ସାରା ଲୋକ ତ ବହୁତ ଗୁଡ଼ିଏ କଥା କୁହନ୍ତି, ବହୁତ ଲଗାଯୋଡ଼ା କରିକି ବହୁତ ସାରା ଲୋକମାନେ ସମସ୍ତେ ଚାହାନ୍ତି ମଣିଷକୁ ଇନଡାଇରେକ୍ଟ ବା ହାର୍ଟ ଇନସାଇଡ଼୍ ବି, ମାନେ ଭିତର ସାଇଡ଼୍ ସୁଟ୍ କରି ସେମାନେ ମାରନ୍ତି। ଯଦିଆ ସେମାନେ ଜାଣନ୍ତି ଭଗବାନ ଯୀଶୁ, ଯାହାକୁ ମଧ୍ୟ ସେମାନେ ପୂଜା କରନ୍ତି କିନ୍ତୁ ମାନନ୍ତି, କିନ୍ତୁ ସେମାନଙ୍କର କଥା ଗୁଡ଼ାକ ଏମିତି ଗୁଡ଼ାକ ଅଛି, ସେମାନେ ସବୁ ଡାଇରେକ୍ଟ ଭିତରେ ସୁଟ୍ କରନ୍ତି ଜଣଙ୍କ ଦ୍ୱାରା। ଦେଖନ୍ତୁ, ସମସ୍ତଙ୍କର ମନ ସବୁବେଳେ ଠିକ୍ ନଥାଏ, ସମସ୍ତଙ୍କ ମନ ଦୁର୍ବଳ ଥାଏ, କାହାର ମନ ଷ୍ଟ୍ରଙ୍ଗ ଥାଏ। କିଏ ତ ମାନେ ଜୀର୍ଣ୍ଣ କରିପାରିବା ଲୋକ ଅଛନ୍ତି, କିଏ ତ ଜୀର୍ଣ୍ଣ ନ କରିପାରିବା ଲୋକ ମଧ୍ୟ ଅଛନ୍ତି। ଆଉ ମୁଁ ବହୁତ କିଛି କହିବାକୁ ଚାହୁଁନି, ଆଉ ଏତିକି ମୁଁ ଅନୁରୋଧ କରୁଛି। ଆଉ ଯେଉଁମାନେ ମଧ୍ୟ ବହୁତ ଗୁଡ଼ିଏ କଥା ଗୁଡ଼ା କହୁଛନ୍ତି, ଆଉ ସେମାନେ ତ କେବେ ଦେଇନାହାନ୍ତି ଆମକୁ। ଆଉ ନିଜେ ଆମେ ପରିଶ୍ରମ କରି ନିଜେ ଖାଉଛୁ, ଯେଉଁ ପର୍ଯ୍ୟନ୍ତ ଆମର ବାହୁବଳ ଅଛି ସେ ପର୍ଯ୍ୟନ୍ତ ନିଜେ ଖାଉଛୁ। କିନ୍ତୁ ଗୋଟେ ବିଷୟ ମୁଁ ଶିଖିଲି, ଏ ଦୁନିଆରେ ଏମିତି ହିଁ ଲୋକମାନେ ବାଗାଡ଼ ହେବେ ସବୁବେଳେ। ଆଉ ଯେଉଁ ଲୋକ ଯେମିତି ଦୁନିଆରେ ବଢ଼ିକି ଆସିଛି, ଆଉ କଷ୍ଟ ଯନ୍ତ୍ରଣା ଦେଇକି, ସେମାନେ ସେମିତି ହିଁ ଆଗକୁ ବଢ଼ିବେ। ଆଉ ଯେଉଁମାନେ ମଧ୍ୟ ଏମିତି ବଢ଼ୁଛନ୍ତି, ଆଉ ତୁମ ଲାଇଫ୍ ଯଦି ଦୁଃଖ କଷ୍ଟ ସମସ୍ୟା ଅଛି, ତେବେ ସେମିତି ତୁମର ଚାଲିବ। କାହିଁକିନା ତୁମର ନାଁରେ ଲିଷ୍ଟ ସେମିତି ଲେଖାଯାଇଅଛି। ସେ ବିଷୟ ମୋ ଜୀବନରେ ମୁଁ ଥରେ ପାଇଲି, ତାପରେ ମୁଁ ଆଉ ଷ୍ଟ୍ରଙ୍ଗଲି ମଧ୍ୟ ଆଗକୁ ବଢ଼ିପାରିଛି। ଆଉ ଏବେ ସିଚୁଏସନ୍ ଦେଖିବା ଦେବେ, ଏବେ ମଧ୍ୟ ମୁଁ ବହୁତ ଏମିତି ସିଚୁଏସନ୍ ଅଛି, ଆଉ ଯାହାକି ଫ୍ୟାମିଲି ମ୍ୟାଟର୍ ହେଉ କି ଯାହା କୌଣସି ଗାଁ ମ୍ୟାଟର୍, ବହୁତ ଗୁଡ଼ିଏ ଲୋକମାନେ ବହୁତ ଗୁଡ଼ିଏ କଥା କୁହନ୍ତି, କିନ୍ତୁ ସେ ବିଷୟ ଶୁଣିଲେ ମୋତେ ବହୁତ ଗୁଡ଼ିଏ ଇରିଟେଟ୍ ଲାଗେ। ଫିର୍ ବି ମୁଁ ପରେ ଆଉ ରିଲାଇଜ୍ କରେ, ତାପରେ ମୁଁ ଟିକେ ନର୍ଭସ୍ ହେଇଥାଏ, ତାପରେ ମୁଁ ଆଉ ଆରାମସେ ମୁଁ ରହିଯାଏ, ଛାଡ଼ ବୋଲିକି ରହିଥାଏ। ଯେ ପ୍ରକାର ଦୁନିଆରେ ହେଉଛି, ତେଣୁକରି ମୁଁ ଗୋଟେ ବିଷୟ ପାଇଲି ଯେ ଜାଣିଲି ଯେ ଏ ଦୁନିଆ କେବେ ବି ସହିବ ନାହିଁ। ଏ ଦୁନିଆ ହେଉଛି ଶୈତାନିକ ଦୁନିଆ। ଆଉ ଏ ଦୁନିଆରେ ଆମେ ଟେମ୍ପୋରାରୀ ପାଇଁ ଆଉ ଜନ୍ମ ହେଇଛୁ, ଆଉ ଏ ଦୁନିଆ ଦିନେ ଛାଡ଼ିକି ଯିବା। ସେତିକି ମୋ ହୃଦୟରେ ଦିନେ ପାଇଲି, ତାପରେ ମୁଁ ଆଜି ପର୍ଯ୍ୟନ୍ତ ଖୁସିରେ ବଞ୍ଚୁଛି। ଥ୍ୟାଙ୍କ ୟୁ।